ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା। ଆଜ୍ଞା ପ୍ରଥମେ ଆପଣ ଆପଣଙ୍କର ପରିଚୟଟା ଆମର ଦର୍ଶକ ବନ୍ଧୁ ଦେଲେ ବଢ଼ିଆ ହେତା। ଠିକ୍ ଅଛି ଆଜ୍ଞା। ମୁଇଁ ହଉଛେ ଗ୍ରାମ ଅମାର, ମୋର ପଞ୍ଚାୟତ ବି ହଉଛେ ଗ୍ରାମ ଅମାର, ଥାନା ଦେବଗ ଜିଲ୍ଲା ଗରିଆ ବନ ଛତିଶଗଡ଼ର ମୁଇଁ। ମୋର ବାପାର ନାଁ ହଉଛ ଶ୍ରୀ ଖଗେଶ୍ୱର ବଘେଲ, ମୋର ମାର ନାଁ ହଉଛେ ଶ୍ରୀମତୀ ଲୟେନ୍ଦ୍ରୀ ବଘେଲ, ମୋର ନାଁ ରଞ୍ଜିତ କୁମାର ବଘେଲ। ବହୁତ ଧନ୍ୟବାଦ ସାର୍। ଆଚ୍ଛା ଆଜ୍ଞା, ଆପଣ ଛତିଶଗଡ଼ର ଲୋକ ହେଇ? ଆଚ୍ଛା, ଆପଣ ଛତିଶଗଡ଼ର ଲୋକ ହେଇକରି ଆମର ଓଡ଼ିଆ ନାଟକେ କେନ୍ତା କରବା ଲାଗି ଆଗ୍ରହ ପ୍ରକାଶ କଲେ ସେଟା ଟିକେ ଆମର ଦର୍ଶକ ମଧ୍ୟରେ ଜଣାନ୍ତୁ। ଠିକ୍ ଅଛି ଆଜ୍ଞା। ବେଲେ କାଇଁଟା ହଉଛି କି ଆମ ମା ବି ନିକି ଓଡ଼ିଶାର, ଆଜ୍ଞା ଓଡ଼ିଆ ଭାଷା ଟିକେ ନିକି କହିବାକୁ ବି ମୋତେ ବେଶୀ ଭଲ ଲାଗ୍ସି। ଆଜ୍ଞା, ତା ଟା କାକାମାନେ ବି ରୋଲ୍ କରିଥିଲେ ଆଗେ ନାଟ୍ୟ ଜଗତ ଥିଲେ। ଆଜ୍ଞା, ଏ କାରଣ ତି ଛୋଟ ବେଳରେ ମୋତେ ବେଶୀ ଇଣ୍ଟରେଷ୍ଟ ଥିଲା ନା। ଆଜ୍ଞା ଆଜ୍ଞା, କହୁଛି ଯେତେବେଳେ ଚତୁର୍ଥ କ୍ଲାସ୍ ମୁଁ ପଢ଼ିଥିଲି ସେବେଳେ ଆମର ଗୁରୁଜୀ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ, ସେ ଜାଗାତି ମୋତେ ରୋଲ୍ କରିଦେଇଥିଲେ। ଆଜ୍ଞା, ସେନେ ରୋଲ୍ କଲି ମୁଇଁ, ସେଟା ଭଲ ଲାଗ୍ଲା। କହୁଛି ଯେତେବେଳେ ମୁଇଁ ପ୍ଲସ୍ ଟୁ ପଢ଼ବା ମୌକାତି ଆମର ଗାଁତି ନାଟଗୋଡ଼ି ଶିଖୁଥିଲେ ଆଜ୍ଞା, ସେଟା ବି ଆଗ ଶିଖିଥିଲେ ନା, ସେଟାକି ଗୋଟେ 2 ବର୍ଷ ଛାଡ଼ିଲା ପରେ ନେଇକି ଆର୍ ସେ ନାଟକେ ନେଇକି ଆର୍ ଷ୍ଟାର୍ଟ କରୁଥିଲେ। ପଛେ ଆମର ବଡ଼ି ଗଛ ପାଖେ ନା, ସେଟାକେ ନେଇକି ରେଲସେଲ୍ କରୁଥିଲେ। ପଛେ ମୋର ତ ଛୋଟ ବେଳରୁ ସେ ନାଟକେ ଦେଖିଥିଲେ ନା, ମୁଇଁ ଦେଖଲା ପରେ ନେଇକି ସେଥିରେ ଗୀତ ମନ ମନ ଜାଣିଥିଲେ। ତ ଯିନ୍ ଦିନ ରେଲସେଲ୍ ହେବାର କଥା ସେଦିନ ନେଇକି ସେ ରାଜା ବୋଲବାଟା ଦାଦି ଲାଗ୍ସନେ ନେଇ ନ ସେ ନମସ୍କାର କରୁଛେ ମୁଇଁ, ତ ସେଦିନର କାଜେ ନେଇଥିଲେ। ପଛେ କିଏ ଜାଣିଛ କେଁ ବେଲେ ହେନ୍ତା ହେନ୍ତା, ପଛେ ମୁଇଁ ଜାଣିଛି ନା ଆଜ୍ଞା, ଗୀତିଟା ଟିକେ କହିମି କେଁ ବେଲି ମୁଇଁ। ପଛେ ସେଦିନ ରାଜାର ଗୀତ ବନ୍ଦ କହିଲା କେ ନେଇକି ବାବୁ ଆଜି ଟିକେ ଏଥରେ ତମେ ଇ ରୁଲ୍ କରବ ନା ବେଲେ ମୋତେ। ପଛେ ଆମ ବାପା ମନା କଲେ ନେଇ ପ୍ଲସ୍ ଟୁ ପଢୁଛ, ତାର ବୋଧେ ମୁଇଁ ରୁଲ୍ କରବାକେ ନେଇ ଦିଏ ନେଇ, ଏଇଟା ସିର୍ଫ ସାଇଡ୍ ରୁଲ୍ ହେ ଅଧା ଘଣ୍ଟା ଭଳିଆ ରୁଲ୍ ହେବା ଲାଗେ ନାକି, ସେଦିନ ମୁଁ ରୁଲ୍ କଲି ସେ ଜାଗାରେ। ସେଟା ଆପଣଙ୍କ ପ୍ରଥମ ପାହାଚ ହେଟା ମୋର ପହଲା ନାଇ। ଆଚ୍ଛା ଆଜ୍ଞା, ସେ ନାଟର ନାଁ କେନ ଥିଲା ଆଜ୍ଞା? ସେ ନାଟର ନାଁ ମଦନାବତୀ ହରଣ ଆଜ୍ଞା, ଆର୍ ସାଇଡ୍ ଥିଲା ଆଜ୍ଞା ତାରକା ସୁରବ, ସେଠି ମୁଇଁ ଦଶରଥ ରାଜ ରୁଲ୍ କରିଥିଲି। ବୋଲେ ସେଟା ପୌରାଣିକ? ହଁ ପୌରାଣିକ। ଯେ ଗିଫ୍ଟ ଫିଟ୍ ମନେ ଅଛି କି ଆଜ୍ଞା? ପଦେ ଟିକେ ଚେଷ୍ଟା କରିବି, ଚେଷ୍ଟା କରନ୍ତୁ ଯଦି ପଦେ ଅଛି ହେଲେ ଭଲ। ଠିକ୍ ଅଛି ଆଜ୍ଞା। ଯେତେବେଳେ ସମିତ୍ର ଋଷି ଆଜ୍ଞା ଆଜ୍ଞା ଦଶରଥ ରାଜାକେ ଯେତେବେଳେ ସତ୍ କରିକରି ନେଇକି ରାମ ଭଗବାନକେ ମାଗୁଛନ୍, ସେ ତାଡ଼କା ସୁରକେ ମାରବାକେ ସେବେଳର ଗୀତ ଗୁଡ଼େ କହିସି ମୁଇଁ। ଠିକ୍ ଅଛି ଆଜ୍ଞା। ରାମ ମୋ ପିଣ୍ଡ ପରାଣ, ରାମ ମୋ ସମ୍ପତି, ରାମ ବିନା ଯାହା ଅନ୍ୟ ମାଗି ପାର ଜତି। ନାଇଁ ଭଲ ଭଲ ହେ, ହଁ ବହୁତ ଭଲ ହେ, ବହୁତ ସୁନ୍ଦର ହେ। ଆପଣ ତାହେଲେ ସେନେ ପ୍ରଥମ କରି ନାଟ କଲେ? ହଇ ଆଜ୍ଞା। ତାପରେ ଆରେ କିନ୍ ସୁଯୋଗ ପାଇଲେ କାଣା କଲେ ସେ କଥା ଟିକେ କହୁଛି ଆଜ୍ଞା। ତାର ବୋଧେ ଆର ଗୋଟେ ଅଲଗା ପରାତି ନାଟ ଥିଲେ ଆଜ୍ଞା, ନିଶ ଆଜ୍ଞା, ସେ ନାଟ ବି ଚାଲି କରି ନେଇକି କେତେ ବର୍ଷର ବାଦେ ବନ୍ଦ କରାଯାଇଥିଲା ସେଟା। ପଛେ ଆର ନୂଆ ପିଲାମାନଙ୍କୁ ଷ୍ଟାର୍ଟ କରମୁ ବେଲେ ପଛେ ସେନ ବି ନେଇକି ଏତି ରୁଲ୍ ଗୋଟେ କରବାର ପଡ଼ବା ହେଲା କି, ସେଟା ମୋର ପ୍ଲସ୍ ଟୁ ବି ସରିଯାଇଥିଲା ନା, ତ କର୍ମି କେଁ କାଜେ ନି କର୍ମି, ମୋର ତ ବେଶୀ ସୋକ ନା, ମୋତେ ମକା ମିଳିଲେ ବୋଲେ କେତେ ଖୁସିର କଥା ବୋଲଛେ ମୁଇଁ, କର୍ମି ବେଲା କି ସେନ ମୋତେ ଇନ୍ଦ୍ର ରୁଲ୍ ଦେଲେ, ଇନ୍ଦ୍ର ରୁଲ୍ ଦେଇଥିଲେ। ସେଟା କେନ ନାଟ ଆଜ୍ଞା? ସେଟା ହଉଛେ ଜଲନ୍ଧର ବତୀ, ଜଲନ୍ଧର ବତୀ ସେଟା। ହାଇ ଇନ୍ଦ୍ର ରୁଲ୍ ହାଇ, କାଣ ସେନ ମନେ ଅଛି କି କିଛି? ଗୋଟେ ଗାଁ ଗୋଟେ ମନେ ଅଛି, ଟିକେ ସାକ୍ଷତି କହିବି, ଯେତେବେଳେ ଜଲନ୍ଧର ନେଇକି ମାରି କରି ନେଇକି ବହିଷ୍କାର ନେଇ କରସନ୍ କେ ଇନ୍ଦ୍ର କେ ସେ ବିଲର ଗୀତ କହିଛି, ଧିକ ମୋରା ଜୀବନକୁ ଧିକ ଏ ମୋ ସିଂହାସନକୁ, ଧିକ ମୋରା ଜୀବନକୁ ଧିକ ଏ ମୋ ସିଂହାସନକୁ, ସ୍ୱର୍ଗ ସଭା ଆଉ ନାହି କି କରିବି, କେଣେ ଯିବି ବୁଦ୍ଧି ଦିଶୁ ନାହି, ଧିକ ମୋର ଜୀବନକୁ ଧିକ ଏ ମୋ ସିଂହାସନକୁ। ଧନ୍ୟବାଦ ସାର୍। ହଇ ଆଜ୍ଞା, ଆପଣଙ୍କ ଶୁଣି ବହୁତ ଖୁସି ଲାଗିଲା। ଗୋଟେ କଥା ପଚରାବି ଆଜ୍ଞା ଆପଣଙ୍କେ, ଆପଣ ତ ହିନ୍ଦୀ ପଢ଼ିଛନ୍, ଆଚ୍ଛା ଆମର ଓଡ଼ିଆ ଭାଷା ଗୀତ କେ ଆପଣ କେନ୍ତା ହିସାବରେ ଏଇଟା ଶିଖି ପାରୁଛନ୍ ସେ କଥା ପଦେ କହ ହେଲେ? ଦେଖ ଆଜ୍ଞା, ଯେତେବେଳେ ମୁଁ ଛୋଟ ଥିଲି ଆଜ୍ଞା, ପଞ୍ଚମ କ୍ଲାସ ଷଷ୍ଠମ କ୍ଲାସ ପଢ଼ବା ବେଲେ ଆଜ୍ଞା, ସେଟା ଆମ୍ବ ଭାବ ବହି ମାନେ ବେଶୀ ଗାଇସନ୍ ନା ଆଜ୍ଞା, ଆଜ୍ଞା ତ ପୁରାଣ ପଢ଼ବା ବେଲେ ମୋତେ ଏନ୍ତା କୋଲେ ନେଇକି ରଖି କରି ନେଇକି ଆମ୍ବ ଫା ନେଇକି ପଢ଼ମ ନିଶେ କେଁ। ପଛେ ସେ ଆମ୍ବ ଫାକେ ମୁଇଁ ତ ହିନ୍ଦୀ ପାଠ ପଢ଼ୁଥିଲେ ନା ବୋଲା, ବାପା ଟିକେ ଏଇଟା ଏଇଟା କେଁ ଅକ୍ଷର, ଏଇଟା କେଁ ଅକ୍ଷର, ହେନ୍ତା କୋନ୍ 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 ନେଇକି ମୁଇଁ ଓଡ଼ିଆ ପାଠକେ ନେଇକି ପଢ଼ି ଜାଣିଛି ନା ଆଜ୍ଞା, ମାତ୍ର ଲିଖ୍ବା କାଜେ ବେଲେ ଅଭ୍ୟାସ ନେଇ ନା ବିଲକୁଲ ଲେଖି ନେଇ ପାରେ, କିନ୍ତୁ ପଢ଼ିପାରସନ୍, ପଢ଼ିପାରସି ସେ ଛପାଟାକେ ପଢ଼ିପାରସି, ଆର୍ କିଏ ଲେଖ୍ଲାଟାକେ ନେଇ ଜାଣେ। ବହୁତ ବହୁତ ଧନ୍ୟବାଦ, ଯାହା ଆପଣ ଚେଷ୍ଟା କରି ଓଡ଼ିଆ ବି ପଢ଼ି ପାରୁଛନ୍। ହଇ।
ଆଉ ଓଡ଼ିଆରେ ନାଟକ କରିପାରୁଛନ୍ ବହୁତ ଭଲ କଥା କହିଲେ ସାର୍ ଆଚ୍ଛା ସେ ଜଲନ୍ଧର ନାଟକ କଲା ପରେ ଆଉ କିନ୍ତୁ କ'ଣ ସୁଯୋଗ କଲେ ସେ କଥା ଟିକେ କହ ତାର ବାଦେ ଆଜ୍ଞା ବେଶୀ ହରିଆନ ହେଲି ମୁଇଁ ଆଜ୍ଞା ଗାଁଟା ମନକେ ବି ଚେଷ୍ଟା କଲି କି ତୁମମାନେ ଗୋଟେ ଅନୁଷ୍ଠାନ ଗୋଟେ ଗଢ଼ୁ ହେଲି ପିଲାମାନେ ଇଣ୍ଟରେଷ୍ଟ ଦିଅନ୍ କି କେତେ ନିଦୁଥି କେତେ ବି ନିଦୁଥି ଏନ୍ତା କରି ପାଞ୍ଚ ଛଅ ବର୍ଷ ବି ଦିଗଲା ଆଜ୍ଞା ନିଶିକେ ମୋତେ କିନ୍ ଜାଗାତେ ବି ମୋତେ ସୁଯୋଗ ନି ମିଳୁ ନିଶିକେ ଲେକିନ୍ ମୋର ଇଣ୍ଟରେଷ୍ଟ ବେଶୀ ଥିଲା ଯେ କିନ୍ ଜାଗା ଥିବି ମୋତେ ଟିକେ ଟିକେ ଇଣ୍ଟରେଷ୍ଟ ଲାଗ୍ତା ନିଶିକେ ଆର୍ ଯେତେବେଳେ ପ୍ରତାପପୁର ନାଟ ଆଜ୍ଞା ତମର ମଡ଼ାଙ୍ଗାକେ ଆଇଲା ନାଇଁ ସେକେ ଇଣ୍ଟରେଷ୍ଟ ଟିକେ କମି ଯାଇଥିଲା ନା ମୋରଟା ବି ବିସ୍ତି ନାଇଁ ସେକେ ଏଇଲା ଭଳିଆ ଆର୍ ସେ ଆଗର ନାଟ ମନେ ନିକି ଆଜ୍ଞା ନି ଚଲୁଥିନା ପଛେ ଯେତେବେଳେ ପ୍ରତାପପୁର ନାଟ ଆଇଲା ମଡ଼ାଙ୍ଗାକେ ହଂସଧ୍ୱଜ ଚରିତ୍ର ବୋଲି କହିଲି ସେଥିରେ ଭିଲିୟନ କେ ଦେଖିଲି ମୁଇଁ ଯେନ୍ତା ଦୃଷ୍ଟପତି କେ ଦେଖିଲି ଆର ବାପା ଗୋ ନାଟ୍ୟ ଜଗତି ପୁଣି ହେନ୍ତା କଲା ହେସି ବୋଲି କରି ନିକି ମୁଇଁ ସେଟା ଦେଖି ସେଟା ଖୁବ୍ ଭାବିଲି ନା ହଉ ମୁଇଁ ଆର ଭାବିଲି ମୋତେ ବି ଏନ୍ତା ସୁଯୋଗ ଟିକେ ମିଳିତା ବେଲେ ନିକି ମୋତେ ବି ଶ୍ରଦ୍ଧା ଲାଗ୍ତା କରିପାରତି ନି ପାରତି ସେଟା ପଛର କଥା ହେ ବେଲା ବୋଲି ମୋତେ ଲାଗେ ଆଜ୍ଞା ପଛେ ସେ ଦିନରୁ ନିକି ଚେଷ୍ଟା କରୁ ଚିଙ୍ଗରା ଫଟର ନାଟକେ ଦେଖିଲି ଆଜ୍ଞା ଶୁଣିଲ ଚିଙ୍ଗରା ଫଟର ନାଟକେ ଦେଖିଲି ମଙ୍ଗଝରଟି କମ୍ପିଟିସନ ହେଉଥିଲେ ସେଟା ବି ଆର ବଢ଼ିଆ ଲାଗ୍ଲା ମୋତେ ବଢ଼ିଆ ଲାଗ୍ଲା କି ଏନ୍ତା ଏନ୍ତା ସିଷ୍ଟମ ମୁଇଁ ତ କରିପାରତି ମୋତେ ବି ଏନ୍ତା ଲାଗୁଛି ମୋର ମନ ଆର ଟିକେ ଉତ୍ସାହ ନିଶ୍ଚେ ପଛେ ଆର ପିଲାମାନଙ୍କୁ କହିବାର ଗୋଟେ ଅନୁଷ୍ଠାନ କରୁ ଗୋଟେ ଅନୁଷ୍ଠାନ ସେଟା ତ ନେଇ ହେବାର ନା ପଛେ ଆଜ୍ଞା ଜାମଗୁରିଆ ପୁରା ଜାମଗୁରିଆ ପୁରା ତି ଗୋଟେ ଅନୁଷ୍ଠାନ ଗଢ଼ବାକେ ଚେଷ୍ଟା କଲେ ସେନ ନିକେ ମୋତେ କହିଲେ ଆମର ଗାଁଟା ମାନେ ବି କହିଲେ ଆମର ଗାଁ ପିଲା ଗୁଡ଼ିକ ଭଲଟା ଅଛି ଏନ୍ତା ମୁଇଁ ଜିନବାଟ ଗଲେ ବି ଆଜ୍ଞା ନିକେ ଗୀତ କରୁଥିବା ଲୋକ ନା ନିଶ ଆଜ୍ଞା ପଛେ ଡାଇଲଗ ଫାଇଲଗ ମାନେ ବି ମାରୁଥିବାଟ ନା ପଛେ ଆମର ଗାଁଟା ମାନେ କହିଲେ ଯେ ସେ ଲୋକେ ରୁଲ୍ ଗୋଟେ ଦିଅ ପଛେ କହିଲେ କେ ରୁଲ୍ ଦେମୁ ନେଇ ତାକେ ରାଜା ରୁଲ୍ ଦିଅ ହେଲେ ମୁଇଁ ବି ଆଜ୍ଞା ନିକି ଭଲ ଅଛି ନା ରାଜା ରୁଲ୍ ତ କରିଛେ ନା ଭଲ ଅଛେ ବୋଲଛେ ମୁଇଁ ପଛେ ଯେତେବେଳେ ଆମେ ବହିଗାଜି ଗଲୁ ଆଜ୍ଞା ଅନକାପୁର ଅନକାପୁର ନେଇକି ସିନାପାଲି ଲଗେ ନେଇକି ଗୁରୁକୁ ଭେଟିଲୁ ଆମେ ଶ୍ରୀ ରୋହିତ ନାଗେଶକୁ ନମସ୍କାର କରୁଛେ ସେ ଲୋକର ଯୋଗେତି ନେଇକି ମୁଇଁ ବି ଖୋଲା ଗୋଟେ ଦେଖିପାରୁଛେ ନି ସେ ତାଙ୍କର ସହିତ ଭେଟ ହେଲୁ ପଛେ ହଁ ବହି ନେବା ବହି ବୁହା ଦେଲେ ନି ସେ ପଛେ ଗୁରୁକୁ ପର୍ସନାଲ କଥା କରିବେ ଗୁରୁ ମୁଇଁ ରାଜା ରୁଲ୍ କରିପାରିମି କେ ତାକେ କାହା ଯେମିତି କରିପାରିବ ଗୋ ବେଲେ ଗୁରୁ ପଛେ କହିଲେ ଗୁରୁ ସେ ଯାହାକେ ଆମେ ଭିଡ଼ିଓ ରୁଲ୍ ଦେବାକେ ଚେଷ୍ଟା କରିଥିଲୁ ସେ ଭିଡ଼ିଓ ଏବେ ରୁଲ୍ ନି କରେ ନା ବୋଲିକରି କହୁଛନ୍ ଯେ ମ୍ୟାନେଜର ମାନେ କହୁଛନ୍ ଆମର ମ୍ୟାନେଜର ହଉଛନ୍ ପାରେଶ୍ୱର ନାଗେଶ ସେ ଲୋକ ବି ନମସ୍କାର କରୁଛେ ତାଙ୍କର ଦ୍ୱାରା ନିକି ମୋତେ ଟିକେ ସୁଯୋଗ ବି ମିଳିଲା ନି ସେ ପଛେ ସେଟା ହେଇଗଲା ସେଟା ମାନେ ଭିଡ଼ିଓ ରୁଲ୍ ଦେମୁ ବୋଲିକରି କହୁଛନ୍ ହେନ୍ତା କେ ବାପା ଡାଇଲଗ ଫାଇଲଗ ଟିକେ ଜାଣିଛ କେ ହଁ ମାରିଲି ଆଗେ କ'ଣ ଲାଗେ ଡାଇଲଗ ମାର ଲାଗେ ନାଇଁ ତମେ ରାଜା ରୁଲ୍ କେଁ କାଜ କରବ ତମେ ଭିଲିଅ ରୁଲ୍ କରବ ନା ତାହେଲେ ତ ଯୁଆ କଲି ନା ଗୁରୁ କି ଯେ ମୋର ଦ୍ୱାରା ହେଇପାରବା କେ ଗୁରୁ କେଁ କାଜ ନି ହେବ ମୁଇଁ ତ ଗଛେ ତାହେଲେ ମୋତେ ଉତ୍ସାହ ବର୍ଦ୍ଧନ କଲେ ତ ସେ ବେଲନୁ ନିକି ସେନ ପ୍ରାକ୍ଟିସ୍ କଲୁ ଗୁରୁ ମୋତେ ବେଶୀ ଶିଖାଲେ ବେଶୀ କଥା କହିଲେ ଗୁରୁକି ସାଦର ସାଦର ନମସ୍କାର ମୁଇଁ ସେ ତାଙ୍କର କାରଣ ଥିଲି କି ମୁଇଁ ନାଟ୍ୟ ଜଗତ ଟିକେ ଏବେ ନିକି ରୁଲ୍ କରିପାରିଲି ଭାଇ ଆଜ୍ଞା ବହୁତ ଭଲ କଥା ଯେ ସେନ କାଁ ଡାଇଲଗ ଫାଇଲଗ ମନେ ଅଛେ ଯେନ୍ଟା ଜାମଗୁରିଆ ପୁରା ହଁ ଜାମଗୁରିଆ ପୁରା ମନେ ଅଛେ ଆଜ୍ଞା ଡାଇଲଗ ଗୋଟେ କହୁନ୍ ଠିକ୍ ଅଛେ ଉପାତ ଉଠାଇଲେ ହିଚୁଡ଼ି ଚମକ ହାତ ଉଠାଇଲେ ରଜପାତ ମୁଁ ଓ ଶାନ୍ତ ରାଜା ସୁରେନ୍ଦ୍ର କେଶରୀଙ୍କ ଜ୍ୟେଷ୍ଠ ପୁତ୍ର ମୁହିଁ ଆବହନ କାଳରୁ ରାଜାଙ୍କର ଜ୍ୟେଷ୍ଠ ପୁତ୍ର ରାଜ୍ୟରେ ରାଜା ହୁଅନ୍ତି ସେହି ସୂତ୍ରାନୁସାରେ ମୁଁ ହେଉଛି ଏ ମଣିପୁର ରାଜ୍ୟର ଏକମାତ୍ର ଉତ୍ତରାଧିକାରୀ କାହାରିକୁ ଭୟ ନାହିଁ ମୋର ଯେତେ ଅନ୍ୟାୟ ଅତ୍ୟାଚାର କଲେ ମଧ୍ୟ ମୁଁ ଏ ମଣିପୁର ରାଜ୍ୟରେ ରାଜା ହେବି ମାନେ ରାଜା ହେବି ବହୁତ ସୁନ୍ଦର ଆଜ୍ଞା ବହୁତ ସୁନ୍ଦର ଆପଣ ଗୋଟେ ଛତିଶଗଡ଼ରୁ ରହିକରି ଯେନ୍ ଓଡ଼ିଆ ଡାଇଲଗ ଏତେ ସୁନ୍ଦର ଭାବରେ କହୁଛନ୍ ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ସେ ଯାହା ହଉ ତ ତାପରେ ସେ ନାଟ ପରେ ଆର କିନ୍ ସୁଯୋଗ ପାଇଲେ ଆଜ୍ଞା ଅଛି ଆଜ୍ଞା ସେଟା ଆମେ ରିହର୍ସେଲ ଟିକେ ବେଶୀ ଦିନ ବି ନି କରି ଆଜ୍ଞା ପ୍ରୋଗ୍ରାମ ମାନେ ମିଳିବା ବେଲୁ ଆର ନିକେ ସେଟା ଓପନ କରିଦେଲୁ ଆଜ୍ଞା ଓପନ କରିଦେଲା କେ ଆମର ପାଖେ ହିରୋଇନ ନି ମିଳିଲା ନା ଦୁସରା ହିରୋଇନ କାନି କରି ନିକି ଆମେ ଓପନ କରିଦେଇଥିଲୁ ଆର ଯେନ୍ ଆମର ଜାଗା ତିନିକେ ଥିମି ବୋଲି କରି ହିରୋଇନ କହିଥିଲା ସେ ଲୋକ ନେଇ ଆସିନା ଆଜ୍ଞା ପ୍ରୋଗ୍ରାମ ଆମେ ଧରି ନେଇ ପାରିଲୁ ନା ପଛେ ଇନର୍ ନୁ ଜିତିଥନ୍ ଯେନ୍ଟା ଓପନ୍ ନି କଲେ କେ ସ୍ୱର୍ଗୀ ଭାଇ ସ୍ୱର୍ଗୀ ଭାଇ ଲୋକମାନେ ଦେଖି ଜିତିଥନ୍ ଜାମଗୁରିଆ ପରାକେ ସେନ ଦେଖିଲେ ଇନ ଭିଲିଅନ୍ ଗୋଟେ ଡଗରୁ ଥିଲେ ନାଇଁ ସେ ପଛେ କେତେଟା ଲୋକ ତାଙ୍କର ମନକେ କାନ୍ତି ବି ଜିତିବା ପଛେ ସେଟା ମାନେ କହିଲେ କି
ସେ ଲୋକ କେ ଆନିକରି ଟିକେ ଚେଷ୍ଟା କରି ଦେଖୁ ହେଲା କି ମୋର ଲୋକ କହିଲେ ଆମର ଉପାଜ୍ଞା ଲୋକକୁ ବି ନମସ୍କାର ମୋତେ ଟିକେ ସୁଯୋଗ ଦେଲେ ନେଇ ସେ ମ୍ୟାନେଜର ସରକି ବେହେଲି ତ ସେଟା ମାନେ କହିଲେ ଟିକେ ହେଲେ ବି ମୋର ପାଖେ ପାର୍ଚା ନିକେ କିଛିଟା ନିକେ କିଛିଟା ନିଏ ସେ ଫିର୍ ବି ମୋତେ ବିଶ୍ୱାସ ଅଛି ମୁଁ କରିପାରିବି ବୋଲି ନେଇ ସେ ପଛେ ସେଟା ମାନେ ଇଷ୍ଟୋରୀ ଫିଷ୍ଟୋରୀ ଯାହା ବୋଇଲେ ଆର୍ ଗୋଟେ ଆମର ଜୁନାଗଡ଼ ପାଖର ଗାଁ ଗୋଟେ ଥିଲା ନେଇ ସେ ସେନ ନିକେ ଦେଖବାକେ ନିକେ ଗଲି ମୁଇଁ ଦେଖବାକେ ଗଲିକି ବୁଝା ସେ ଷ୍ଟୋରୀ ଷ୍ଟୋରୀ ଟିକେ ବୁଝିଲି ହେଲି ଆଜ୍ଞା ଆର୍ ନିକେ ମୋର ଦ୍ୱାରା ବି କେତେ କେତେ ସେଟିଂ କରିବା ଚେଷ୍ଟା କଲି ନା ହଉ ମୁଇଁ ବି ପଛେ ଆର୍ କରିଦିନେ କହିଲେ ଆର୍ ଗୋଟେ ଦିନ ବି ଦେଖି ଯାହା ପଛେ ଗୋଟେ ଦିନ ଏନ୍ତା ସମୟ ହେଲା ଯେ ଯେନ୍ ଭିଲିଅ ରୋଲ୍ କରିଥିଲେ ସେଟା ମୁଁ ଛୁଟି ଦେଇଥିଲେ ସେଟା ମାନେ ଛୁଟି ଥିଲା କାରଣ ନିକେ ମୋତେ ଆଜି ତମକେ ରୋଲ୍ କରବାର ପଡ଼ବା ନା ଦୁଇ ଦିନ ଜାଣିଲକେ ଦେଖିଛେ ନା ସେଇଟା ମୁଇଁ ରୋଲ୍ କରବାର ପଡ଼ ପଛେ ଯେତେବେଳେ ମୁଇଁ ପିକଅପ୍ ତେ ବସିଲି ଆଜ୍ଞା ମୋର ଜୀବନରେ ପୁଚ୍ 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 କରିଥିଲେ ନା ଜାଣିଲକେ ଯେନ୍ତା ଡର ଲାଗୁଥିଲେ ଯେ ନିକେ କେନ୍ତା କରି ମୁଇଁ ସେ ଗାଁକେ ନିକେ ଚାନ୍ଦଗିରି ଯେନ୍ତା ଖଡ଼ିଆର ପାଖ କେନ୍ତା କରି ମୁଇଁ ହେଲକେ ପହଞ୍ଚଲି ମୁଇଁ ବିଲକୁଲ ନେଇ ଜାଣେ ନା ଆଜ୍ଞା ପଛେ ଯେତେବେଳେ ଭାତ ଖାଇବାକେ ଦେଲେ ପୁଣି ଖାଲି ମୋର ସୋର ନା କେନ୍ତା କରିକା କରିମି କେନ୍ତା କରି କେନ୍ତା କରିମି ମୁଇଁ ପଛେ ଚେଷ୍ଟା କଲି ଡରର ଆଗେ ଜିତ ଅଛି ଡରକେ ଆଗେ ଜିତ ନେଇ ସେ ପଛେ ଯେନ୍ଟା ବି ହେବା ହେବା ନୂଆ ଲୋକ ମୋତେ ମ୍ୟାନେଜର ବି ନିହୁର ନେଇ ସେ ଚେଷ୍ଟା କରିବି ବୋଲି ଆଜ୍ଞା ଆର୍ ସେ ନର୍ମ ନେଇକି ସେ ନାଡ଼ର ନା କେନା ଆଜ୍ଞା ସୁଖ ସାତ ପର ଦୁଃଖ ନିଜର ସୁଖ ସାତ ପର ଦୁଃଖ ନିଜର ସେନ ଆପଣ ଭିଲିଅନ୍ ରୋଲ୍ କରୁଛନ୍ ଭିଲିଅନ୍ ରୋଲ୍ କରୁଛନ୍ ଭିଲିଅନ୍ ନା କେନା ଆଜ୍ଞା ଭିଲିଅନ୍ ନା ହଉଛି ଦାରୁଣ ଦଣ୍ଡ ପାଣି ସମସ୍ତେ ନିଜ ନିଜର ଅଭିନୟଟା ପ୍ରଦର୍ଶନ କରି ଚାଲିଛି ହେଲେ ଏ ହଉଛି ସମ୍ପୂର୍ଣ୍ଣ ଭାବରେ ଘୋର କଲିଯୁଗ ଆଉ ଏ ଘୋର କଲିଯୁଗରେ ନିଜର ଆଧିପତ୍ୟ ବିସ୍ତାରିତ କରିବାକୁ ହେଲେ ଟଙ୍କା ଦରକାର ଟଙ୍କା କାହିଁକି ନା ଏ ଦୁନିଆ ସମାଜରେ ଯାହା ପାଖରେ ଟଙ୍କା ଅଛି ତାହାର ମାନ ସମ୍ମାନ ଆଉ ପ୍ରତିଷ୍ଠା ଅଛି ଯାହା ପାଖରେ ଟଙ୍କା ନାହିଁ ତାହାର ମାନ ସମ୍ମାନ କିଛି ନାହିଁ ତେଣୁ ଶାସ୍ତ୍ରରେ କୁହାଯାଇଛି ସତ୍ୟରେ କପି ତ୍ରେଥୟାରେ ତପି ସତ୍ୟରେ ତପି ତ୍ରେଥୟାରେ କପି ଦ୍ୱାପରରେ ଗୋପି ଆଉ ଏ ଘୋର କଲିଯୁଗରେ ରୂପି ରୂପି ରୂପିଆ ଆଇ ମିନ୍ସ ମନି ଆଉ ଏ ଦୁନିଆ ସମାଜରେ ନିଜର ଆଧିପତ୍ୟ ବିସ୍ତାରିତ କରିବାକୁ ହେଲେ ମାନେ ଟଙ୍କା ପାଇବାକୁ ହେଲେ ସତ୍ୟକୁ ଛାଡି ଅସତ୍ୟକୁ ଯିବାକୁ ପଡିବ ଧର୍ମକୁ ଛାଡି ଅଧର୍ମକୁ ଯିବାକୁ ପଡିବ ମୋଟାମୋଟି ଭାବରେ କହିବାକୁ ଗଲେ ପାପର ଆଶ୍ରୟ କରି ସୈତାନର ପୂଜା କରିବାକୁ ପଡିବ ଜୟ ସୈତାନ ଦେବ ନାନି କହେ ନାତୁଣୀ କହୋଇ ନାନି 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 କହେ କାହାଣୀ ନାତୁଣୀ କହୋଇ ନାନି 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 କହେ କାହାଣୀ ମୁଁ ହଉଛି ଏ ବିଶାଳ ସାମ୍ରାଜ୍ୟର ଗୋଟାଏ ଭୋକିଲା ବାଘ ନାମ ହଉଛି ଦାରୁଣ ଦଣ୍ଡ ପାଣି ନାତୁଣୀ କହୋଇ ନାନି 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 କହେ କାହାଣୀ ନାତୁଣୀ କହୋଇ ନାନି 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 କହେ କାହାଣୀ ମୁଁ ହଉଛି ଏ ବିଶାଳ ସାମ୍ରାଜ୍ୟର ଗୋଟାଏ ଗରିବ ମଣିଷ ନାମ ହଉଛି ବହୁତ ଧନ୍ୟବାଦ ସାର୍ ଆପଣ ଯେମିତି ହିସାବରେ ଆପଣ ଯେମିତି ଡାଇଲଗ୍ଟା କହିଲେ ଆଜ୍ଞା ବହୁତ ମାଧୁର୍ଯ୍ୟ ଲାଗିଲା ବହୁତ ଖୁସି ଲାଗିଲା ଡାଇଲଗ୍ଟା ଆପଣ ଗୋଟେ ଛତିଶଗଡ଼ିଆ ହେଇକରି କିନ୍ତୁ ଓଡ଼ିଆ ଭାଷାକେ ଏତେ ସୁନ୍ଦର କରି ଯେନ୍ ହିସାବରେ ଡାଇଲଗ୍ଟ କହିପାରୁଛନ୍ ସେଥିଲାଗି ବହୁତ ଖୁସି ଲାଗିଲା ସାର୍ ଆଉ ଆମର ଦର୍ଶକ ବନ୍ଧୁମାନେ ବି ଶୁଣିକରି ବହୁତ ଖୁସି ହେବେ ଯେ ଗୀତ ଫିତ ଟିକେ ଅଛି ସାର୍ ଗୋଟେ ପଦ ହେଇଯାଉ ଓ ତୁମକୁ ଭଲ ପାଉଛି ଦେଖି କରି ପ୍ରଥମ ଥର ହୋଇଛି ପ୍ରେମ ପାଗଳ ସାଥିରେ କରିବି ଗେଲ ଓ ତୁମକୁ ଭଲ ପାଉଛି ଦେଖି କରି ପ୍ରଥମ ଥର ହୋଇଛି ପ୍ରେମ ପାଗଳ ସାଥିରେ କରିବି ଗେଲ ଆସଲ ଆସ ପାଖକୁ ଆସ ଦେବି ଚୁମ୍ବନ ଘଟରେ ଘଟ ମିଶାଇ ଦିଅ ହେବ ମିଳନ କାହିଁକି ହୁଅ ଅଧୀର ସାଥିରେ କରିବି ଗେଲ ହ ତୁମକୁ ଭଲ ପାଉଛି ଦେଖି କରି ପ୍ରଥମ ଥର ହୋଇଛି ପ୍ରେମ ପାଗଳ ହୋଇଛି ପ୍ରେମ ପାଗଳ ବହୁତ ବହୁତ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ଆପଣ ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼େ ଗାଇଲେ ଆଚ୍ଛା ଆଜ୍ଞା ଏ ନାଟଟା କିଏ ଏଇଟା ଲେଖି ଚଲାଇବ ବହୁତ ସୁନ୍ଦର ଲାଗିଲା ଆଜ୍ଞା ଆପଣ
ଦିନ ଛତିଶଗଡ଼ର ଲକ୍ଷ କରି ଆମର ଓଡ଼ିଆ ନାଟକ ଦିନ ଦିନ ଭଲ ନିଖୁଣ ଭାବରେ ଅଭିନୟ କରି ଚାଲିଛନ୍। ଆପଣଙ୍କର ଭାଷା ବି ଶ୍ରେଷ୍ଠ ହେଉଛେ। ମୁଁ ଦେଖିଛେ ଅନେକ ଗୁଡ଼ିଏ ଆମର ଛତିଶଗଡ଼ କଳାକାର ମାନେ ବି ଅଛନ୍, ସେମାନେ ଦିନ ହିସାବରେ ଆମର ଓଡ଼ିଆ ଭାଷାଟାକେ ଭଲ ଭାବରେ ନିଖୁଣ ଭାବରେ କହିକରି ଦିନ ଅଭିନୟଟା କରୁଛନ୍। ସେଥିଲାଗି ମୁଁ ବହୁତ ମୋର ଆମର ୟୁଟ୍ୟୁବ ଚ୍ୟାନେଲ ତରଫରୁ ବହୁତ ଧନ୍ୟବାଦ ସେମାନଙ୍କୁ ଅର୍ପଣ କରୁଛୁ। ଆପଣଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ସାର୍। ଆପଣ କିନି ଆମ ନାଁ କରିଯିବେ, ଆପଣଙ୍କର ବହୁମୂଲ୍ୟ ସମୟ କିଛି ନଷ୍ଟ କରିକରି ଆମର ଦିନ ଆମର ସମୟ ସାକ୍ଷାତ କଲେ। ସେଥିଲାଗି ସାର୍ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲ କଳାକାର ମୋ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଜୟ କଲା ସାର୍। ଦର୍ଶକ ମାନଙ୍କୁ ମୁଇଁ ନିବେଦନ କରୁଛେ, ଅନୁରୋଧ କରୁଛେ, ଆମର ଏ ମା ଠାକୁରାଣୀ ୟୁଟ୍ୟୁବ ଚ୍ୟାନେଲକେ ସବସ୍କ୍ରାଇବ କରିବେ, ଆର ଏନ୍ତା ନେଇକି ସବୁ କଳାକାରକେ ଉତ୍ସାହବର୍ଦ୍ଧନ କରିବେ।